ବନ ମହୋତ୍ସବ ପାଳନ ଉପଲକ୍ଷେ ଇସ୍ପାତ ଫଳ ଉଦ୍ୟାନ ଉଦ୍ଘାଟିତ ରାଉରକେଲା ଇସ୍ପାତ କାରଖାନାର ନୂତନ ବୃକ୍ଷରୋପଣ ଅଞ୍ଚଳ ସେକ୍ଟର ଆଠ ସ୍ଥିତ ଇସ୍ପାତ ଫଳ ଉଦ୍ୟାନକୁ ଆର୍ଏସ୍ପିର ସିଇଓ ଦୀପକ ଚଟ୍ରାସ ଉଦ୍ଘାଟନ କରିଥିଲେ ବନ ମହୋତ୍ସବ ଦୁଇ ହଜାର ଏକୋଇଶ ପାଳନ ଉପଲକ୍ଷେ ଉଦ୍ୟାନ କୃଷି ବିଭାଗ ଦ୍ଵାରା ଆୟୋଜିତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସିଇଓ ଏକ ଆମ୍ବ ଚାରା ରୋପଣ କରିଥିଲେ ଏହି ଅବସରରେ সিআইএসএফ বিভাগের ডিআইজি ডাক্তার এস সহায় এবং অন্য বরিষ্ঠ অধিকারী উপস্থিত রই চারা রোপণ করে এথমেত আর্ এসপি ব্লাষ্টফরে বিভাগের এক কর্মচারী দল এই কার্যক্রমে ভাগ নিয়ে ইস্পাত কারখানা শহে নিউত টন উত্তপ্ত ধাতু উৎপাদন মাইল খুঁট অতিক্রম করা উপলক্ষে বৃক্ষরোপণ করে ଉଦ୍ୟାନ କୃଷି ବିଭାଗର ଏଜିଏମ୍ ଡାକ୍ତର ଅଭିଜିତ୍ ବିଶ୍ୱାସ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ ଶ୍ରୀ ଚଟ୍ରାସ ସ୍ୱଚ୍ଛ ଏବଂ ସବୁଜ ପରିବେଶ ନିମନ୍ତେ ଆର୍ଏସ୍ପିର ପ୍ରତିବଦ୍ଧତାକୁ ଦୋହରାଇଥିଲେ ଏବଂ ଚାରା ରୋପଣ ସମ୍ବନ୍ଧରେ ସଚେତନତା ସୃଷ୍ଟି ଉପରେ ଗୁରୁତ୍ୱାରୋପ କରିଥିଲେ ଏହି ଅବସରରେ ବିଭିନ୍ନ କିସମର ଚାରିଶହ ସତୁରିଟି ଫଳ ବୃକ୍ଷ ଯଥା ଆମ୍ବ ପିଜୁଳି ସପେଟା ଲିଚି ପଣସ ଡାଳିମ୍ବ ଅଁଳା ଏବଂ ଜାମୁକୁଳି ଗଛ ଏହି ଦୁଇ ଏକର ପରିମିତ ବୃକ୍ଷରୋପଣ ଅଞ୍ଚଳରେ ଲଗାଯାଇଥିଲା